ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜୟ। ଆଜି ସକାଳ ଜଳଖିଆରେ ବାସି ପୁରୀକୁ ବାସି ତରକାରୀ ଖାଇଥିଲି। ହେଲେ ପରି ପାଇଁ ଟିକେ ଇଟଲି ଆଉ ବରା ତରକାରୀ ଆଣି ଦେଇଥିଲି। ପରି ସହିତ ମିଶି ଖାଇସାରିଲା ପରେ ଚାଲିଲି ମୁଁ ମାଛ ଗୁଡ଼ିକୁ ଧୋଇକି ଭାଜିବା ପାଇଁ। ମାଛ ଭାଜୁ ଭାଜୁ ଏତେ ଜୋରସେ ଝାଳ ବୋହି ଯାଉଥାଏ। ତା ଭିତରେ ବ୍ରେଡ ଗୁଡ଼ିକୁ ସେକି ବାବାଙ୍କୁ, ନାନାଙ୍କୁ ଖାଇବାକୁ ମଧ୍ୟ ଦେଉଥାଏ। ଖରାରୁ ଟିକେ ରକ୍ଷା ପାଇବା ପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ରୋଷେଇ ସାରି ଟିକେ ରେଷ୍ଟ ନିଆ ହଉଛି। ତାପରେ ଭୋକ ଲାଗିବାରୁ ବାଢି ଆଣି ଖିଆ ହେଉଛି। ସତରେ ସାଙ୍ଗମାନେ, ଖରା ଯୋଉ ରେଟରେ ହଉଛି, ଭାବୁଛି ଆଉ ବଞ୍ଚି ହବନି। ଖରାରୁ ବଞ୍ଚିବା ପାଇଁ ଡେଲି ଡେଲି ପଖାଳ ମଧ୍ୟ ବନା ହେଇ ଖିଆ ହଉଛି। ପଖାଳ ସହିତ ମାଛ ଭଜା ଆଉ ଛୋଟ ଛୋଟ ପିଆଜ ଲଗେଇ ଟିକେ ଖିଆ ହେଲା। ଆଉ ପରି ତା ବାବାଙ୍କର ଗରମ ଭାତକୁ ଡାଲି, ମାଛ ଭଜା ଖାଇକି ଟିକେ ରେଷ୍ଟ ନେଇଥିଲୁ। ସନ୍ଧ୍ୟାବେଳେ ଉଠିକି ଟିକେ ମୁସଳି କ୍ଷୀରରେ ପକେଇ ଟିକେ ଖିଆ ହେଇଥିଲା। ସନ୍ଧ୍ୟା ହେଲା ପରେ ପୁଣି ରାତି ପାଇଁ ଚିନ୍ତା, କଣ ଗରମରେ ବସି ରୋଷେଇ କରିବା? ଏମିତି ବି ଘରେ ସବୁ ପ୍ରକାର ଭେଜିଟେବଲ୍ସ ଥିଲା। ଭାବିଲି ରୋଲ ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇଦବା। ସମସ୍ତେ ତ ଅଣ୍ଡା ଚିକେନ ଖାଇବେନି, ଖାସ କରି ଶ୍ୱଶୁର, ଦେଢଶୁର ଆଉ ମୋ ଯା, ସେମାନଙ୍କ ପାଇଁ ସାଧା ରୋଲ ବନେଇ, ହଜବେଣ୍ଡ ଟିକେ ଚିକେନ ଆଣି ଫ୍ରାଏ କରିଦେଇଥିଲେ। ଏପଟେ ମୁଁ ସମସ୍ତଙ୍କ ପାଇଁ ଅଣ୍ଡା ଚିକେନ ରୋଲ ବନେଇ, ଗରମ ଗରମ ରୋଲ ବନେଇ ସମସ୍ତଙ୍କୁ ଖାଇବାକୁ ଦେଇ, ଟେଷ୍ଟରେ ପୁରା ମାର୍କେଟ ପରି ଥିଲା। ଏହିପରି ଭିଡ଼ିଓ